Upcoming Poco M6 Plus 5G ରେ 6.79 ଇଞ୍ଚ ଡିସପ୍ଲେ 108 ମେଗାପିକ୍ସେଲ ପ୍ରାଥମିକ କ୍ୟାମେରା 5030 mAh ବ୍ୟାଟେରୀ IP53 ରେଟିଂ ରହିପାରେ ଏବଂ 6GB RAM ଭ୍ୟାରିଆଣ୍ଟ ପାଇଁ ମୂଲ୍ୟ ରହିଛି 13,999 ଟଙ୍କା ଏବଂ 8GB RAM ଭ୍ୟାରିଆଣ୍ଟ ପାଇଁ ମୂଲ୍ୟ ରହିଛି 14,999 ଟଙ୍କା। ସମ୍ଭାବ୍ୟ 1,000 ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଅଫର୍ ଥାଇପାରେ। ଏହାର ଅଫିସିଆଲ ଲଞ୍ଚ ପୂର୍ବରୁ ପୋକୋ M6 5Gର ଡିଜାଇନର ଏକ ପ୍ରିଭ୍ୟୁ ପ୍ରଦାନ କରିବାକୁ ଫ୍ଲିପକାର୍ଟ ଏକ ବିଶେଷ ୱେବ୍ ପେଜ୍ ପ୍ରତିଷ୍ଠା କରିଛି। ଅପକମିଂ ପୋକୋ M6 Plus 5G ସହିତ ପୋକୋ ଏହାର ବଜେଟ୍ ପ୍ୟାକେଜ୍ M ସିରିଜରେ ସର୍ବଶେଷ ପୁନରାବୃତ୍ତି ଉନ୍ମୋଚନ କରିବାର ସମ୍ଭାବନା ଅଛି। ନିକଟରେ ଏହି ସ୍ମାର୍ଟଫୋନ୍ ବ୍ୟୁରୋ ଅଫ୍ ଇଣ୍ଡିଆ ଷ୍ଟାଣ୍ଡାର୍ଡର ଜିକ୍ବେଞ୍ଚ ସମେତ ବିଭିନ୍ନ ମାନଦଣ୍ଡରେ ଦେଖିବାକୁ ମିଳିଛି। ତଥାପି ସ୍ମାର୍ଟଫୋନ୍ର ଲଞ୍ଚ ହେବା ପୂର୍ବରୁ ନୂଆ ଲିକ୍ ଏହାର ଆଶା କରାଯାଉଥିବା ମୂଲ୍ୟ ଏବଂ ବ୍ୟାଙ୍କ ଅଫର୍ ସହିତ ଡିଭାଇସର ଅନେକ ନିର୍ଦ୍ଦିଷ୍ଟତା ପ୍ରକାଶ କରିଛି। ଆପଣମାନେ ଯଦି ଏହିପରି ମୋବାଇଲ ସମ୍ବନ୍ଧୀୟ କିଛି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।